ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମଧ୍ୟ ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି ଆପଣ ସମସ୍ତଙ୍କ ପାଇଁ, ଯାହାକି IBPS SO ସ୍ପେଶାଲିଷ୍ଟ ଅଫିସର ପୋଷ୍ଟ, ଯାହାକି 1590 ପ୍ଲସ୍ ଭ୍ୟାକେନ୍ସି ଆପଣ ପାଇଁ ଅଛି, ବହୁତ ବଡ଼ ଗୋଟେ ଅପରଚୁନିଟି। ତ ବନ୍ଧୁ, କେମିତି କ'ଣ ଆପ୍ଲାଏ କରିବେ? ଏଠି ପାଖାପାଖି 6 ଡିପାର୍ଟମେଣ୍ଟରେ ଆପଣଙ୍କ ପୋଷ୍ଟିଂ କରାଯିବ। କେମିତି କ'ଣ ଆପ୍ଲାଏ କରିବେ, କ'ଣ ପ୍ରୋସେସ୍ ରହିଛି, ସବୁକିଛି କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଏପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ବହୁତ ଜଲ୍ଦି କରିଦିଅନ୍ତୁ, କାରଣ ଆଗକୁ ବହୁତ ଅପଡ଼େଟ୍ ଅଛି ଯାହାକି ଆପଣମାନଙ୍କ ପାଇଁ ସମସ୍ତେ ପାଇପାରିବେ ମୋର ଏ ଚ୍ୟାନେଲ୍ ମାଧ୍ୟମରେ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଲେଖିଛି ଏଠି କମନ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ ଫର୍ ରିକ୍ରୁଟମେଣ୍ଟ ଅଫ୍ ସ୍ପେଶାଲିଷ୍ଟ ଅଫିସର ଇନ୍ ପ୍ରାକ୍ଟିସିପେଟିଂ ଅର୍ଗାନାଇଜେସନ୍। ଆପଣଙ୍କର ଯେଉଁ 22 ବ୍ୟାଙ୍କ ଅଛି, ଗଭର୍ଣ୍ଣମେଣ୍ଟ ବା ପବ୍ଲିକ୍ ସେକ୍ଟର ବ୍ୟାଙ୍କ, ସେଥିରେ ସବୁଯାକ ଏହିସବୁ ଅଫିସର ର୍ୟାଙ୍କ ସବୁ ପୋଷ୍ଟିଂ ହେବେ, ଯାହାକି ଆପଣଙ୍କର 1-6। ଦେଖନ୍ତୁ, IT ଅଫିସର, ଏଗ୍ରିକଲଚର ଫିଲ୍ଡ ଅଫିସର, ରାଜଭାଷା ଅଧିକାରୀ, ଲ ଅଫିସର, HR ପର୍ସନାଲ ଓ ମାର୍କେଟିଂ, ଟୋଟାଲ 6 ପ୍ରକାର ପଦବୀ ଅଛି। ଚାଲନ୍ତୁ ଆଉ କ'ଣ ଡିଟେଲ୍ସ ଅଛି, ଦେଖନ୍ତୁ ଏହିସବୁ ବ୍ୟାଙ୍କ ରହିଛି, ଏହିସବୁ ବ୍ୟାଙ୍କରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ପାର୍ଟିସିପେଟିଂ ଅର୍ଗାନାଇଜେସନ୍, ଏହିସବୁ ବ୍ୟାଙ୍କରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ, ଯାହାକି ପବ୍ଲିକ୍ ସେକ୍ଟର ବ୍ୟାଙ୍କ, ଏଇଟା ପ୍ରାଇଭେଟ୍ ନୁହଁ। ଆପଣ ଅନଲାଇନ୍ ଷ୍ଟାର୍ଟ ହୋଇଛି 6/11 26/11। ଆପଣ ଆପ୍ଲାଏ କରିପାରିବେ, ପେମେଣ୍ଟ ଆପ୍ଲିକେସନ୍ ଫି ଆପଣ ରହିବ ସେହି ଟାଇମ୍ ରହିବ, ଏବଂ ଅନଲାଇନ୍ ପ୍ରିଲିମ୍ ଏକ୍ଜାମ୍ ହେବ ଆପଣଙ୍କର 29/12 ଏବଂ ମେନ୍ ଏକ୍ଜାମ୍ ଆପଣ ହେବ 27/1/2019। ଏଲିଜିବିଲିଟି କ'ଣ ଦରକାର? ଦେଖନ୍ତୁ, ଡିଫରେନ୍ସ ପୋଷ୍ଟ ପାଇଁ ଡିଫରେନ୍ସ ଏଲିଜିବିଲିଟି ମେନ୍ସନ୍ କରିଛି। ଏଜ୍ ଆପଣ ରଖିଛି 20-30 ବର୍ଷ ମ୍ୟାକ୍ସିମମ୍ ଦରକାର, ଜେନେରାଲ୍ ବା OBC ମାନଙ୍କ ପାଇଁ, ସେଥିରେ ଜେନେରାଲ୍ମାନଙ୍କ ପାଇଁ ଏବଂ OBC SST ପାଇଁ ରହିଛି ଆପଣଙ୍କର ଏଜ୍ ରିଲେସନ୍ସ ରହିଛି। ଦେଖନ୍ତୁ, ଏଠି ଲେଖିଛି ଆପଣଙ୍କର IT ଅଫିସର ପାଇଁ ରଖିଛି 20-30 ବର୍ଷ। ଏଠି କହୁଛି 4-year ଇଞ୍ଜିନିୟରିଂ ଟେକ୍ନୋଲୋଜି ଡିଗ୍ରୀ କମ୍ପ୍ୟୁଟର ସାଇନ୍ସ ଏସବୁ ଦରକାର ଆପଣଙ୍କୁ କରିଥିବା ଦରକାର, ଯାହା ବି ମେନ୍ସନ୍ କରିଛି। ଏଗ୍ରିକଲଚର ଅଫିସର ଅଛି ଆପଣ ଫିଲ୍ଡ ଅଫିସର, ତା'ର ମଧ୍ୟ ସେ 20-30 ବର୍ଷ, ଏବଂ ତା ପାଇଁ ମଧ୍ୟ ଏଠି ମେନ୍ସନ୍ କରିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ସବୁ ପୋଷ୍ଟ ପାଇଁ ଏଠି ଅଲଗା ଅଲଗା ଅଛି, ତ ଆପଣ ବେଟର୍ ହେବ ଆପଣ ଭିଡ଼ିଓ ପଜ୍ କରନ୍ତୁ, ପଜ୍ କରି ଆପଣ ଦେଖନ୍ତୁ କେଉଁ କେଉଁ ପୋଷ୍ଟ ଆପଣ ଇଲିଜିବଲ୍ ଅଛନ୍ତି ଏବଂ କେଉଁ କେଉଁ ପୋଷ୍ଟ ପାଇଁ କ'ଣ ସବୁ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜ୍ ରହିଛି ସେମ୍ ରହିଛି, ଏଜ୍ 20-30 ବର୍ଷ ଏଜ୍ ରହିଛି, ବାକି କ୍ୱାଲିଫିକେସନ୍ ସେ ଡିଫରେନ୍ସ ରଖୁଛି ପୋଷ୍ଟ ୱାଇଜ୍। ଏଠି ମୁଁ ଲେଖିଛି OBC ପାଇଁ ଆପଣଙ୍କର ରହିବ 3 ରିଲାକ୍ସ ରହିବ, ଏବଂ 5 ରହିବ SST ମାନଙ୍କ ପାଇଁ। ଦେଖନ୍ତୁ, ପ୍ରିଲିମ୍ ଏକ୍ଜାମ୍ କ'ଣ ହେବ ଆପଣଙ୍କର, 150 କୋଶ୍ଚିନ୍ ଦିଆଯିବ ଆପଣଙ୍କର, 100 ମ୍ୟାକ୍ସିମମ୍ ମାର୍କ ହେଉଛି 125 ମାର୍କ, ଆପଣଙ୍କର ଇଂଲିଶ ରହିବ ଆପଣଙ୍କର। ଏଠି ଲେଖିଛି ଆଉ ଗୋଟେ କଥା କହୁଛି, ଏଠି ସବୁ ପୋଷ୍ଟ ପାଇଁ ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା ଏକ୍ଜାମ୍ ରହୁଛି, ଆପଣ ଯେଉଁ ପୋଷ୍ଟ ଆପ୍ଲାଏ କରିବେ ତା ପାଇଁ ଅଲଗା ଏକ୍ଜାମ୍ ଦେବାକୁ ଆପଣଙ୍କୁ ପଡ଼ିବ। ସବୁ ପୋଷ୍ଟ ପାଇଁ ସେମ୍ ଏକ୍ଜାମ୍ ନୁହଁ, କାରଣ ଡିପାର୍ଟମେଣ୍ଟ ଅଲଗା, ତ ଆପଣଙ୍କର ସବଜେକ୍ଟ ଅଲଗା ରହିବ, ତ ଆପଣ ଏକ୍ଜାମ୍ ମଧ୍ୟ ସେଇ ଅଲଗା ରହିବ। ମେନ୍ ଏକ୍ଜାମ୍ ମଧ୍ୟ ସେଇ ରହିବ ଆପଣଙ୍କର, ଅଲଗା ପୋଷ୍ଟ ପାଇଁ ରହିବ ଅଲଗା ଅଲଗା ଏକ୍ଜାମ୍ ରହିବ, କାହାର ଏଗ୍ରିକଲଚର ଅଛି ତ କାହାର ଆପଣଙ୍କର ମାର୍କେଟିଂ ଅଛି, ତ ସେମିତି ଅଲଗା ରହିବ ଆପଣଙ୍କର ଏକ୍ଜାମ୍। ସେଣ୍ଟର ଆପଣ ଦେଇପାରିବେ, କଟକ ଭୁବନେଶ୍ୱର ଆପଣ ସବୁଠି ଦେଇପାରିବେ। ଦେନ୍ ଆପଣଙ୍କ ଇଣ୍ଟରଭ୍ୟୁ କରାଯିବ, ଇଣ୍ଟରଭ୍ୟୁ ପରେ ଆପଣଙ୍କ ସିଲେକ୍ସନ୍ କରାଯିବ। ଆପଣ କେମିତି ଆପ୍ଲାଏ କରିବ, ଦେଖ ଆପ୍ଲାଏ କରିବା ପୂର୍ବରୁ ଆପଣ କ୍ୟାଣ୍ଡିଡେଟ୍ ଆପଣ ନିଜର ଫଟୋଗ୍ରାଫ୍, ସିଗ୍ନେଚର୍ ଏବଂ ଡିକ୍ଲାରେସନ୍ ସବୁ ସାଇନ୍ ଆପଣ କରିବେ, ଏବଂ ତାକୁ ଆପଣ ଅପଲୋଡ଼୍ ମଧ୍ୟ ସ୍କାନିଂ କରି ରଖିଥିବେ ପାଖରେ, ଲେଫ୍ଟ ହ୍ୟାଣ୍ଡ ଥମ୍ ଯାହା ବି ଅଛି ଆପଣଙ୍କର। ଏ ଡିକ୍ଲାରେସନ୍ ଦେଖନ୍ତୁ, IB ଅପସନ୍ ଲେଖିଛି, ଏହାକୁ ଆପଣ ନିଜେ ଲେଖିବେ, ନିଜେ ଲେଖି ସାଇନ୍ କରି ଏହାକୁ ଅପଲୋଡ଼୍ ମଧ୍ୟ କରିବେ ଆପ୍ଲାଏ ଟାଇମ୍ରେ, IB ଅପସନ୍। ଆପ୍ଲିକେସନ୍ ଫି କହୁଛି ଆପଣଙ୍କର ରହିବ, ଜେନେରାଲ୍ ପାଇଁ ରହିବ ଆପଣଙ୍କର 600 ଏବଂ SST ମାନଙ୍କ ପାଇଁ ରହିବ, PW ମାନଙ୍କ ପାଇଁ ରହିବ 100 ରହିବ। ଆପଣ ଅନଲାଇନ୍ ମୋଡ଼ ଆପ୍ଲାଏ କରିପାରିବେ, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ଆପଣ ନେଟ୍ ବ୍ୟାଙ୍କିଂ ଯାହା ବି ଅଛି ଆପଣଙ୍କର।
ବାକି ଯାହା ରହିଲା ଡାଉଟ୍ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ରିପ୍ଲାଏ ଦେବି।